प्रति मासरे खाताକୁ ଆସିବ 5,000 ଟଙ୍କା। ବାସ୍ କରନ୍ତୁ ଏହି ଛୋଟିଆ କାମ। ଚାକିରି ପରେ ସମସ୍ତେ ଅବଶିଷ୍ଟ ଜୀବନ ଆରାମରେ ବିତେଇବାକୁ ଚାହାନ୍ତି। ଏଥିପାଇଁ ଟଙ୍କାର ଆବଶ୍ୟକତା ପଡ଼େ। ଏଭଳି ପରିସ୍ଥିତିରେ ପେନ୍ସନ୍ ହିଁ ଏକମାତ୍ର ସାହାରା ପାଲଟିଥାଏ। ଅଟଳ ପେନ୍ସନ୍ ଯୋଜନା ହେଉଛି ଏକ ଯୋଜନା ଯାହାକି ପେନ୍ସନ୍ ଚିନ୍ତା ଦୂର କରିଥାଏ। ସ୍ୱଳ୍ପ ଆୟ କରୁଥିବା ଲୋକଙ୍କ ପାଇଁ ଅଟଳ ପେନ୍ସନ୍ ଯୋଜନା ସବୁଠୁ ଭଲ। 2015-16ରେ ଅଟଳ ପେନ୍ସନ୍ ଯୋଜନା କରାଯାଇଥିଲା। 2022ରେ ଟିକସ ତଥା ନିୟମ ଲାଗୁ କରାଯାଇଥିଲା। ଏଥିରେ ଆପଣ ପ୍ରତି ମାସରେ 5,000 ଟଙ୍କାର ପେନ୍ସନ୍ ପାଇପାରିବେ। ଅଟଳ ପେନ୍ସନ୍ ଯୋଜନାରେ ପ୍ରତିଦିନ ମାତ୍ର 7 ଟଙ୍କା ବିନିଯୋଗ କରିବାକୁ ହେବ। ଏହି ହିସାବରେ ପ୍ରତି ମାସରେ ମାତ୍ର 210 ଟଙ୍କା ବିନିଯୋଗ କଲେ ପ୍ରତି ମାସରେ 5,000 ଟଙ୍କା ପେନ୍ସନ୍ ମିଳିବ। ଅଟଳ ପେନ୍ସନ୍ ଯୋଜନା PFRDA ଦ୍ୱାରା ପରିଚାଳିତ। ଯେହେତୁ ଏହା ଏକ ସରକାରୀ ଯୋଜନା ତେଣୁ ଏଥିରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏହି ଯୋଜନାରେ ସର୍ବନିମ୍ନ ପେନ୍ସନ୍ ମୂଲ୍ୟ 1,000 ଓ ସର୍ବାଧିକ 5,000 ଟଙ୍କା ରହିଛି। 18ରୁ 40 ବର୍ଷ ବୟସର ବ୍ୟକ୍ତି ଏଥିରେ ଟଙ୍କା ବିନିଯୋଗ କରିପାରିବେ। ସେହିଭଳି ଯଦି ମାସକୁ 1,000 ଟଙ୍କାର ପେନ୍ସନ୍ ପାଇବାକୁ ଚାହୁଁଛନ୍ତି ତେବେ ମାସକୁ 42 ଟଙ୍କା ଜମା କରିବାକୁ ପଡ଼ିବ। କେବଳ ସେତିକି ନୁହେଁ, ପେନ୍ସନ୍ ପାଉଥିବା ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ପତି କିମ୍ବା ପତ୍ନୀ ମଧ୍ୟ ପେନ୍ସନ୍ ପାଇବେ।